ଆସମାଇଲା ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନ ଫର୍ମ ବାହାରିଲା ଓଜେଇ ରେଜଲ୍ଟ କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପୁଣି ଘାଣ୍ଟିଲା ଇଡି ସେପଟେ ଦୁର୍ନୀତିଗ୍ରସ୍ତ ପାର୍ଥ ଚାଟାର୍ଜୀଙ୍କୁ ଇଡିର ଖୋଲତା ଖୋଲିବ କି ଭାନୁମତୀ ପାଡ଼ି ମା କୋଳକୁ ଫେରିଲେ ବାବୁଶା ମାଙ୍କ କୋମଳ କଣ୍ଠରେ କଠୋର ସନ୍ଦେଶକୁ ଗ୍ରହଣ କଲେ ବାବୁ ଚାପରେ ପଡ଼ି ବୟାନ ଦେଇଥିଲେ କି ବାବୁଶା ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ଛଅ ମିଶନ ବିଫଳତା ପଛରେ କ'ଣ ରହିଛି ରହସ୍ୟ ଏ ଖବର ସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୋ ସହ ଦେଖନ୍ତୁ ଆଜି ସନ୍ଧ୍ୟା 7ଟାରେ ପ୍ରାଇମ୍ ଓଡ଼ିଶା।